ଟିକେଟ୍ ପାଇଁ ବିକଳ ହେଉଥିଲେ ସୌମ୍ୟ, ନବୀନ ନିବାସରେ ସାକ୍ଷୀ ଥିଲେ ଅନୁଭବ। ସୌମ୍ୟଙ୍କର ଉପରେ ଗୋଟିଏ ରୂପ, ଭିତରେ ଗୋଟିଏ ରୂପ। ଏବେ ନିଜକୁ ସ୍ୱାଭିମାନୀ ସଜାଇବାକୁ ସୌମ୍ୟ ଯେଉଁ ଜ୍ଞାନ ବାଣ୍ଟୁଛନ୍ତି ତାହାକୁ ବିଶ୍ୱାସ କରିବା କଥା ନୁହେଁ, କାରଣ ସୌମ୍ୟଙ୍କର ପ୍ରକୃତି ଓ ଚରିତ୍ର କ'ଣ ତାହା ପୁରା ଓଡ଼ିଶାବାସୀଙ୍କୁ ଜଣା। ଗଣମାଧ୍ୟମ ସମ୍ପାଦକର ଖୋଳପା ପିନ୍ଧି କ୍ଷମତା ଉପଭୋଗ କରିବାକୁ ଚାହୁଁଥିବା ଚରିତ୍ର ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବହୁରୂପୀ ଏଣ୍ଡୁଓ ବି ଏତେ ଥର ରଙ୍ଗ ବଦଳାଇବନି ଯେତିକି ଥର ସୌମ୍ୟ ପଟ୍ଟନାୟକ ରାଜନୈତିକ ଦଳ ବଦଳାଇ ସାରିଲେଣି। କେବଳ ଏତିକି ନୁହେଁ, ଯେଉଁ ଥାଳିରେ ଖାଇବେ ସେହି ଥାଳିକୁ ଗୋଇଠା ମାରିବାରେ ସୌମ୍ୟ ସିଦ୍ଧହସ୍ତ। କେବଳ ଏତିକି ନୁହେଁ, ଏବେ ନୀତିବାଣୀ ଦେଉଥିବା ସୌମ୍ୟ ଯେ କେତେ ବଡ଼ କ୍ଷମତା ଲୋଭୀ ତାହାର ସତ ଏବେ ସାମ୍ନାକୁ ଆସିଛି। ବିଜେଡି ନେତା ଅନୁଭବ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି ସେଥିରେ ସୌମ୍ୟଙ୍କର କ୍ଷମତା ପ୍ରତି ଥିବା ଅତ୍ୟଧିକ ଆସକ୍ତିର କଥା ସାମ୍ନାକୁ ଆସିଛି। 2019 ନିର୍ବାଚନ ସମୟର କଥା, ବିଜେଡିରେ ମିଶି ରାଜ୍ୟସଭା ସାଂସଦ ଥାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ କ୍ଷମତା ଲୋଭ ତାଙ୍କୁ ଏତେ ଘାରିଲା ଯେ ବିଧାୟକ ଭାବେ ଲଢ଼ିବାକୁ ମନ ବଳାଇଲେ। ବିଧାୟକ ହେଲେ କାଳେ ମନ୍ତ୍ରୀ ପଦ ମିଳିଯିବ ସେହି ଆଶାରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଭାରି ଜୋରରେ ଲବି କଲେ, କିନ୍ତୁ ବିଜେଡି ପକ୍ଷରୁ ପ୍ରଥମେ ସୌମ୍ୟଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିନଥିଲା। କିନ୍ତୁ ମୋର ଥରେ ବିଧାୟକ ହେବାକୁ ଇଚ୍ଛା ଅଛି କହି ନବୀନ ନିବାସରେ କାଳେ ସୌମ୍ୟ ପଟ୍ଟନାୟକ ଅଧିଆ ପଡ଼ି ରହିଥିଲେ ବୋଲି ଚର୍ଚ୍ଚା ହୁଏ। ଶେଷରେ ସୌମ୍ୟଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ନବୀନ ତାଙ୍କ ମନପସନ୍ଦ ମୁତାବକ ଆସନ ଖଣ୍ଡପଡ଼ାରୁ ଲଢ଼ିବାକୁ ସୁଯୋଗ ଦେଇଥିଲେ। ସୌମ୍ୟ ଜାଣିଥିଲେ ବିଜେଡି ଟିକେଟରେ ତାଙ୍କର ବିଜୟ ସୁନିଶ୍ଚିତ। ଖଣ୍ଡପଡ଼ାରୁ ସୌମ୍ୟ ବିଧାୟକ ଭାବେ ନିର୍ବାଚିତ ହେବା ପରେ ମନ୍ତ୍ରୀ ପଦ ପାଇବା ପାଇଁ ଅଡ଼ି ବସିଥିଲେ ବୋଲି ଶୁଣିବାକୁ ମିଳେ। କ୍ଷମତା ଲୋଭ ସୌମ୍ୟଙ୍କୁ ଏତେ ଗ୍ରାସିଥିଲା ଯେ ମନ୍ତ୍ରୀ ପଦ ନେବାକୁ ସୌମ୍ୟ ବିଭିନ୍ନ ଉପାୟ ମଧ୍ୟ ଆପଣାଇଥିବା ଶୁଣିବାକୁ ମିଳେ। କିନ୍ତୁ ମନ୍ତ୍ରୀ ପଦ ନ ମିଳିବାରୁ ଓ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ନ ହେବାରୁ ସୌମ୍ୟ ପୁଣି ଥରେ ସମ୍ପାଦକ ଖୋଳପାରେ ପଶି ନିଜ ଦଳ ଓ ସରକାରକୁ ଟାର୍ଗେଟ କରିଥିଲେ। ରାଜ୍ୟର ହିତ ପାଇଁ ସମ୍ପାଦକୀୟ ଲେଖୁଥିବା କହୁଥିଲେ ମଧ୍ୟ ବାସ୍ତବରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସୌମ୍ୟ ଏଭଳି ନାଟକ କରୁଥିଲେ ବୋଲି ଚର୍ଚ୍ଚା ହେଲା। କିନ୍ତୁ ଏଭଳି ବ୍ଲାକମେଲ୍ କରି ମଧ୍ୟ କୌଣସି ସୁଫଳ ପାଇନଥିଲେ ସୌମ୍ୟ, ବରଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ପୁଣି ଥରେ ତାଙ୍କୁ ସୁଯୋଗ ମିଳିବ ବୋଲି ଭାବି କିଛି ଦିନ ନିଜ କଲମକୁ ଆରାମ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ମଧ୍ୟ ସୌମ୍ୟଙ୍କୁ ସୁଯୋଗ ମିଳିଲାନି। ମାସ କେଇଟାରେ ନିର୍ବାଚନ ଥିବାରୁ ପୁଣି ଥରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭବ ନୁହେଁ ଜାଣିବା ପରେ ସୌମ୍ୟ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଥିବା କୁହାଯାଉଛି। ନିଜ ହାତରେ ଗଣମାଧ୍ୟମ ଥିବାରୁ ତାହା ଜରିଆରେ ମିଛ କହି ସରକାରଙ୍କୁ ବଦନାମ କରିବାକୁ ସୌମ୍ୟ ବିରୋଧୀ ଦଳ ସହ ହାତ ମିଳାଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ଖାଇବା ଥାଳିରେ ଗୋଇଠା ମାରିବା ଲୋକ କେବେ ବି ବିଶ୍ୱାସଭାଜନ ହୋଇନପାରେ, ଏହାର ବଡ଼ ଉଦାହରଣ ସୌମ୍ୟ ବୋଲି ସାଧାରଣରେ ଶୁଣିବାକୁ ମିଳୁଛି।